गुड मॉर्निंग माय क्यूट क्यूट लवली लवली स्टूडेंट। आज मो भाई पूजा करू जी, तो मु आपण मान सहित शेयर करली। मु यूट्यूब ब्लॉगिंग स्टार्ट करू छी। आज मो भाई केमती पूजा करू छी देखंतु। मो भाई सहित कुहु भी आसी जॉइन करी गला, तो आम घरे मामू भाणीजी पिहू सहित भी कुहु सहित भी मो भाई बहुत क्लोज, पूरा छोट छुआ पर सहित खेले। तो बढ़िया हम गणेश पूजा करछन कि बढ़िया मुमे गणेश जी पूजा करछन। देखन त मो भाई केमि फूल लगाइ दो छी। मो भाई माने बहुत माने अलग प्रकार माने आडे एबनॉर्मल आ देखो केमि लगाइ दो छी तिलक। ओ भारी भल पाए मो झियो को पिहू को ओहु आ पिहू आमर दुईटा झियो जानि मो भौणी झियो पिहू। सोरे भाई स्टॉप लर पान दियो। तो मानु को मामू भारी भल पाए आ आम छुआ माने भी मामू को बहुत पसंदी। मामू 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 खाइब मामू ये कर मिसिक केमी पूजा कर देखो। मो भाई की पूजा कर सीखे मुझे ये बताऊँ कौटी कौन अच्छी केमती करी भी मुझे कहूँ। घरे आम घरे मो बापा घरे सी बेले बेले पूजा करे। तो आम घरे सियाड़ू अच्छी पूजा किए जड़े कर फिक्स नुहे। पूजा आम समस्ते करती, आज किए गला कल किए गला किए गला आमर यही टाइप्र। देखु मो झी भी मैचेस लगे दूची लगे दिए बट तार लिखि जा तो मामू नहीं कि लगेला। मो भाई तार आईडिया जेहेतु आज फूल ना तो तुलसी पत्र छिड़े कि आणी से जगन्नाथ मो मुंडे निजे से कहीन कहीं आम के तुलसी पत्र छिड़े कि आणी पूजा करूना। मत भल लगे जेहे तुलसी तो ठाकुर कहीं छिड़ेबी यहाँ भी पूजा लगा जाए। तो मो भाई तार आनी हाय नमस्कार समस्त को वेलकम बैक टू सीनु डेली लाइफ। राखी बांधिले कौन कौन सब पाइले कौन कौन सब गिफ्ट मिलला मुझे काली आपण मैं कह भूली जाइली कहीं देखिए कल तो मुझे केस्त थी तो मत कमेंट कर गिफ्ट्रे सब कौन पाई के टा सब पाई भाई मानू। तो ये मोर रोसे खत्म आब लंच बस पड़े आज मुझे लंच कौन कौन कर देखिए। राज राखी एजे के बांधि राखी बहुत भल लगे बांधिक रखा जपर्त से राखी निजे निजे छिड़िकी न बाहरी जब से पर्यटन तो बांधिक रखती सब बेले। कौन आइटम बनि देखु ये डालमा मुग डालमा कलर आलू भजा आए रही जो पत्र देखुं पाणी कखारू आई पत्र मिसिकी ता भर बेसर दिहरी से भजा जाए ये बैगण गोटा भजा आ भेडी कौन सब खाईल भेंडी गोटा भजा होटे कौन गोटा भजा आई भेंडी आज गोटा भजा हो सब आने सब चल सर। हाँ मुझे चलेबी आसबी भाई की देखो घर अवस्था जानते घर गेस्ट थे बहुत सारा लोक थे केमती हुए तो मुझे आपण बेड वगैरह देखनी बेड रालत जमा भल ना देखीपुर आप खेलिकी पूरा बेड को अलिया कर दे कू ये आस तो देखेबी कू हाय कहीदि कू देख बेड रवस्था कौन तथा मना कर देखेबी आपन को देखेदेली सरी आई दिन सारा खेली खेल कर बेड को एमती असना कर मामू सहित गोड़ा गोड़ी खट उपर दुम दाम भूस भाज होती कहती ना मामू आप नर्माल मैंने छोट छुआ टाइप तो सीए खेलु भाणीजी मान सहित आठ खाऊं मो राज महाशय मो भाई महाशय वैशाखी महाराणी खाऊं तापर मु खाइबी मैंने खाई सारे मुझे किसी पचर देवी से अच्छी काकुड़ी तू सालड कलुन एबे हो जी संध्या टाइम आमर एसी खराब अच्छे एसी हेलानी दस बार दिन हेलानी खाली ऑटोमेटिकली ऑन ऑफ हो जी खाली ऑटोमेटिकली मीन्स रिमोट रु ऑफ कले भी से पुनी स्विच जदि ऑन थिबो तले कू कू बाजुची। तो आज फाइनली मेकानिक आछन देखंतु रेस्ट नेला परे मु आसी गेली एबे किचन को खाइबा परे सीधा पळाइथिलु बेडरूम को
ସମସ୍ତେ ବସିକି ଗପସପ ମାନେ ମୋ ଭାଇ ବୈଶାଖୀ କୁହୁ ମୁଁ ସମସ୍ତେ ବେଡ଼ରୁମ୍ରେ ବସି ମସ୍ତି କରୁଥିଲୁ, ପ୍ଲାନିଂ କରୁଥିଲୁ ପାର୍କ ଯିବୁ ବୋଲି। ଆଉ ଦ୍ୱିପହରରେ ମୁଁ ଯେମିତିକି କହେ ବହୁତ କମ୍ ବାସନ ମାଜେ, ବେଳେବେଳେ ଦ୍ୱିପହରରେ ବାସନ ମାଜିଦିଏ ଡାଇରେକ୍ଟ ଲଞ୍ଚ ସରିଲା ପରେ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ମୁଁ ଇଭିନିଂରେ ହିଁ କ୍ଲିନିଂ କରେ କିଚେନ୍, କାହିଁକିନା ଖାଇବା ସରୁ ସରୁ ଆମର ତ ଏତେ ସାରା ମେମ୍ବର୍ସ, ତ ଗୋଟେ ପରେ ଜଣଜଣେ ପରେ ଜଣଜଣେ ଖାଇଲା ବେଳକୁ 3:30, 45, 4 ବାଜିଯାଏ। ତ ତାପରେ ଆଉ ମୋତେ ବାସନ ମାଜିବା ପାଇଁ ଫୁରସତ ମିଳେନି, ମୁଁ ସିଧା ପଳାଏ ରେଷ୍ଟ ନେବା ପାଇଁ ବସିବା ପାଇଁ। ଦ୍ୱିପହରେ ତ ମୁଁ ଏତେ ଶୋଏନି, ତଥାପି ବସେ ନିହାତି ଗଡ଼େ ବସେ, ବେଳେବେଳେ ଶୋଏ। ତ ମୋତେ ବହୁତ ସାରା ମୋର ଭିୱର୍ ସବସ୍କ୍ରାଇବର ବହୁତ ସାରା ମୋତେ ମେମ୍ବର୍ସ କହନ୍ତି, ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ ସବୁ କହନ୍ତି ଯେ ତୁମର ବାସନ ବହୁତ ବଢ଼ିଆ କ୍ଲିନ୍, ଆଉ କଡ଼େଇ ଭଲ ସାଇନିଂ ଚିକ୍ ଚିକ୍, ଆଉ କେମିତି ମାଜୁଛ? ତ ମୁଁ ଏମିତି ହିଁ ମାଜେ, ରଗଡ଼ ରଗଡ଼ କି ମାଜେ, ଦେହରେ ଯେତକ ବଳ ଥିବ ସେ ବଳତକ ସବୁ ମୁଁ ବାସନରେ ଲଗେଇ ଦିଏ, କାହିଁକିନା ବାସନ ହେଉଛି ମେନ୍ ଜିନିଷ ଯେଉଁଟାକି ମାନେ ଆମେ ଖାଇବୁ, ଆଉ ତା ଦ୍ୱାରା ପେଟକୁ ସବୁ ଯଦି ଭଲସେ ନ ମଜା ହେବ ସବୁ ଜମ୍ପସ ଯିବ, ଭଲସେ ମାଜିବା ଆଉ ଭଲସେ ଧୋଇବା। ମୁଁ ଏଇଟା ହିଁ ଭାବେ ଯେ ବାସନ ଭଲସେ କ୍ଲିନ୍ ହେବା ଦରକାର, ଯାହାଫଳରେ କି ମାନେ ଦେହ ସୁସ୍ଥ ରହିବ। ବାସନ ଯଦି ଭଲସେ କ୍ଲିନ୍ ତ ପେଟ ପୁରା ସୁସ୍ଥ ରହିବ, ଯଦି ବାସନରେ ଜମ୍ପସ ଲାଗି ରହିବ ତ ଦେହ ଖରାପ ରହେ, ମୋତେ ଏଇଆ ଲାଗେ। ତ ବାସନ ମୋର ହେଉଛି ଇମ୍ପୋର୍ଟାନ୍ସ ଭଲସେ ଧୋଇବା। ତ ଯେଉଁ ବାସନରେ ଲାଗିଥିବ ତ ସେକୁ ମୁଁ ଚେକ୍ କରିକରି ମାଜେ, ଯଦି ଅଏଲି କି ଚିପକୁ ଚିପକୁ ଲାଗୁଛି ତ ସେଇଠି ମୁଁ ତୁରନ୍ତ ଆଉଥରେ ମାଜି ନିଏ ଚେକ୍ କରିକି। ତ ଏଠି ଦେଖନ୍ତୁ ମୁଁ କେମିତି ରଗଡ଼ ରଗଡ଼ିକି ମାଜୁଛି, ସାବୁନ ଦେଇଛି ପୁଣି ଲିକ୍ୱିଡ଼ ବି ଦେଉଛି, ମୋତେ ମୋର ବାସନ ପୁରା ଚିକ୍ ଚିକ୍ ହେବା ଦରକାର। ବାସନ ମଜା ସରିଗଲା, ମୁଁ ଆସିଗଲି କିଚେନ୍ ଗ୍ୟାସ୍ କାଉଣ୍ଟର ପୋଛିବା ପାଇଁ। ଆଜି ତ ନନ୍ଭେଜ୍ ହେଇନି ତ ସେଥିପାଇଁ ହାଲକା ପୋଛା ଲଗାଉଛି। ସବୁଦିନ ଆମର ଦିନକୁ ନିହାତି 3 ପୋଛା ହୁଏ, ଗୋଟେ ସକାଳେ ପୋଛା ହୁଏ, ଆଉ ଗୋଟେ ଇଭିନିଂରେ ପୋଛା ହୁଏ, ଆଉ ଗୋଟେ ରାତିରେ ପୋଛା ହୁଏ। 3 ଆମର ଗ୍ୟାସ୍ ପୋଛା ହୁଏ, 2 ପୋଛାଟା ମୋର, ରାତି ଟାଇମ୍ ପୋଛାଟା ମୋ ଭଉଣୀ ପୋଛେ ମାନେ ଦେଇ ପୋଛେ। ତ ଏପଟେ ରହିଲା ଭାତ ଡେକ୍ଚି ଆଉ କଡ଼େଇ, କଡ଼େଇରେ ଦିନର ଖାଇବା କିଛି କିଛି ବଳିଛି ସେସବୁ ଅଛି। ତ ଏମିତି ମୁଁ ଇଭିନିଂର କାମ ମୋର ଏମିତି ଚାଲେ। ତାପରେ ଇଭିନିଂ ଏଇ କାମ ସରିଲା ପରେ ଚା ପିଇବା ଆଉ ଟିଫିନ୍ କିଛି ବନେଇବା, ଯେଉଁଦିନ ଟିଫିନ୍ ବନାଏ ନହେଲେ ନାହିଁ ବିସ୍କୁଟ୍ ମିକ୍ସଚର୍ ଖାଇଦେଉ ଏମିତି। ଆଉ ତାପରେ ହେଲା ଝିଅର ପାଠପଢ଼ା ମୋର ଏମିତି ଇଭିନିଂରେ, ତାପରେ ଝିଅର ପାଠପଢ଼ା, ତାପରେ ଡିନର ବନେଇବା ଆଉ ଟିକେ ବସ। କାମ ସରିଲା, ଏବେ ମୁଁ ଚା ବସେଇଛି, ଆଉ ଏଠି ମୁଁ ପିଆଜ ଚକୁଳି କରିଥିଲି। ଆମେ ସମସ୍ତେ ନାହିଁ, ବାବୁ ମୁଁ ବୈଶାଖୀ ଖାଉଛୁ ପିଆଜ ଚକୁଳି ଆଉ ସସ୍, ଆଉ ଚକୁଳି ବ୍ୟାଟର ବି ମୋର ସରିଗଲା। ବ୍ୟାଟର ରହିଲେ ଭଲ, ଆରାମ ଲାଗେ, ଟେନସନ୍ ଲାଗେନି ଜଳଖିଆ ପାଇଁ ସକାଳର ଆଉ ରାତିର ଡିନର ପାଇଁ। ବର୍ଷା ଖାଇବନି, ବର୍ଷା ଯେହେତୁ 4 ବେଳେ ସ୍କୁଲରୁ ଆସି ଲଞ୍ଚ କରିଥାଏ ତ ସେ ସେଯାଏଁ ଇଭିନିଂରେ ଟିଫିନ୍ କେବେ କରେନି, କୁହୁ ବି ଖାଉନି, ଯେତେ ଡାକିଲେ ଖାଉନି, ତାକୁ ମୁଁ ଏବେ ହର୍ଲିକ୍ସ ଦେବି। ଆଜି ଆମେ ଯିବାର ଥିଲା ପାର୍କ ଯିବାର ଥିଲା ମୋ ଭାଇ ସହିତ, ମୋ ଭାଇର ଭାରି ବୁଲିବାକୁ ସଉକ, ଯେତେବେଳେ ଭୁବନେଶ୍ୱର ଆସିବ ତେବେ ମୁଁ ପ୍ଲାନେଟୋରିୟମ ଯିବି, ପାର୍କ ଯିବି। ଆମ ଘର ପାଖରେ ହେଉଛି କେଉଁ ପ୍ଲାନେଟୋରିୟମ କହିଲେ, ହଁ କେଉଁ ପ୍ଲାନେଟୋରିୟମ କହୁଛି, ଗୋଟେ ପ୍ଲାନେଟୋରିୟମ ଯେଉଁଟା ଭୁବନେଶ୍ୱରରେ ସେଇଟା ତ ପଠାଣି ସାମନ୍ତ ପ୍ଲାନେଟୋରିୟମ, ସେଇଟା କଥା ମୁଁ କହୁନି। ହଁ ସେଇଟା ତ ଯିବ, ମ୍ୟୁଜିୟମ ଯିବ, ଆମ ଘର ପାଖରେ ହେଉଛି ହିଷ୍ଟୋରିକାଲ ମ୍ୟୁଜିୟମ, ଆମ ଘର ପାଖରୁ ବହୁତ କମ୍ ବାଟ ଚାଲିକି ଗଲେ ବି ହେଇଯିବ, ଯିଏ ଚାଲିବା ହାବିଟ୍ ଥିବ ଯାହାର ସେମାନେ ଚାଲିକି ଯାଇପାରିବେ। ତ କାଲି ଆସିକିରି ପହଞ୍ଚୁ ସେ କହୁଛି ମୁଁ ହିଷ୍ଟୋରିକାଲ ମ୍ୟୁଜିୟମ ଯିବି, ପ୍ଲାନେଟୋରିୟମ ଯିବି, ସବୁଥରକ ଆସିଲେ ସେ ଯାଏ, ଆଉ ସବୁଥରକ ଆସିଲେ କହିବ ବୁଲିବି। ତ ଆଜି ବିଶିଆ ଭାଇ ସାଥିରେ ବୁଲିଥିଲା, ତ ଆଜି କହିଲା ଯେ ଆମ ଘର ପାଖରେ ଅଛି ପାର୍କ, ଲୋଟସ୍ ପାର୍କ, କହିଲା ଲୋଟସ୍ ପାର୍କ ଯିବି। ତ ଆମେ ସମସ୍ତେ କହିଲୁ ହଁ ଆମେ ସମସ୍ତେ ଯିବା, ଆଉ ସେଇଥିପାଇଁକା କଥାବାର୍ତ୍ତା ହେଇକି ଶୋଇପଡ଼ୁ, ଟିକେ ରେଷ୍ଟ ନେଇଯିବା, ସମସ୍ତେ ଯିବା। କାଲି ରାତିରେ କ'ଣ ହେଲା ନା, ବର୍ଷାର କେକ୍ କଟିଂ ହେବାର ଥିଲା, ତାକୁ ମୁଁ କହିଲି ତୁ ଟିକେ ଦ୍ୱିପହରେ ଶୋଇପଡ଼େ, ଯେହେତୁ ରାତିରେ ଶୋଇବା ନଥିଲା ଗାଁରୁ ଆସିବା ଦିନ, ସେ ଶୋଇପଡ଼େ ଟିକେ ଆଉ ଦ୍ୱିପହରରେ, ଆଉ ରାତିରେ ଲେଟ୍ ହେବ ନା ମୋର ଚଳିବ।
ବଡ଼ ଦୁଇ ଭୋରେ ଶୋଇଲାନି ତ ରାତିରେ କେକ୍ କଟା ହେଲା ବେଳକୁ ସେ ପୁରା ଟଳ ଟଳ ଆଖି ରେଡ଼୍ ରେଡ଼୍ କରିକିରି ୱେଟ୍ କରିପାରିଲାନି, କାହିଁକିନା ଆମର ଲେଟ୍ରେ କେକ୍ କାଟି ପଡ଼ିଲା। ରାଜ ଯେହେତୁ ଲେଟ୍ରେ ଆସିବେ ତ ତାଙ୍କୁ ତ ଆମେ ୱେଟ୍ କରିବୁ ନା, ଘରର ମେନ୍ ଲୋକ ତାଙ୍କୁ ନ ରଖିକି କେକ୍ କେମିତି କାଟିଦେବୁ, ତ ସେଥିପାଇଁକା ସେ ଢୋଳେଇଲା। ତାପରେ ଆଜି ପ୍ଲାନ୍ ହେଇଥିଲା ପାର୍କ ଯିବା ପାଇଁ, ଯେମିତି ତ ସମସ୍ତେ ଘଣ୍ଟେ ଘଣ୍ଟେ ଶୋଇପଡ଼ିଲେ, ଘଣ୍ଟେ ଘଣ୍ଟେ ପରେ ଶୋଇକିରି ଉଠିଲା ବେଳକୁ ବର୍ଷା ଜୋରସୋରରେ ବର୍ଷା ହେଇଯାଇଛି, ରାସ୍ତାଘାଟ କାଦୁଅ, ଆଉ ବର୍ଷା ହେଲେ ପାର୍କର ଅବସ୍ଥା ଯାହା ହେଇଥିବ ଆମେ ଆଉ ଯାଇପାରିଲୁନୁ। ତ ଘରେ ବସିକି ଇଭିନିଂଟା କଟେଇଲୁ, ଚା ପିଇଲୁ, ପିଆଜ ପିଠା ଖାଇଲୁ, ଆଉ ଏବେ ବସିଛୁ ସେମିତି ମିଶିକି ସମସ୍ତେ ଗପସପ ହେଉଛୁ, ପାଠପଢ଼ା ଚାଲିଛି ତା ଭିତରେ। ଆଉ ବର୍ଷାକୁ କ'ଣ ଗିଫ୍ଟ ମିଳିଥିଲା ଆପଣମାନେ ତ ଦେଖିଲେନି, ଆଉ ଦେଖିନିଅନ୍ତୁ, କାଲି ତ ଏତେ ବିଜି ଥିଲି, କାଲି କେମିତି ଦେଖେଇଥାନ୍ତି ଗିଫ୍ଟ କ'ଣ ମିଳିଲା, ତ ଏବେ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ କ'ଣ ମିଳିଛି ଗିଫ୍ଟ, ଆପଣମାନେ ଗେସ୍ କରନ୍ତୁ ଏଇ ଟାଇମ୍ ଭିତରେ କ'ଣ ଗିଫ୍ଟ ମିଳିଥିବ। ବଢ଼ିଆ ଗିଫ୍ଟ ମିଳିଛି, ବହୁତ ବଢ଼ିଆ ଗିଫ୍ଟ, ମାନେ ଏମିତି ବହୁତ କମ୍ ଲୋକଙ୍କୁ ମିଳୁଥିବ, ଆଉ ସେଇଟା ଦେଖନ୍ତୁ ଆପଣମାନେ, ମାନେ ପୁରା ରେୟାର୍ ଗିଫ୍ଟ, ପୁରା ମାନେ ଅସାଧାରଣ ଗିଫ୍ଟ କହିବାକୁ ଗଲେ, ୟୁନିକ୍ ୟୁନିକ୍ ଗିଫ୍ଟ। ଦେଖନ୍ତୁ କେମିତିଆ ଗିଫ୍ଟ ଆସିଛି ବାର୍ଥଡେର, ପୁରା ସ୍ପେଶାଲ ଗିଫ୍ଟ, ଆଉ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବା କଥାଟା, ତ ମୁଁ ସେୟାର କରିଦେଲି। ଦେଖନ୍ତୁ ନା, ମୁଁ ଦେଖାଉଛି ଆପଣମାନଙ୍କୁ, ଇଏ ହେଲା ସେଇ ଗିଫ୍ଟ, ୟୁନିକ୍ ଗିଫ୍ଟ। ଦେଖନ୍ତୁ ପୁରା ସ୍ପେଶାଲ ଗିଫ୍ଟ ଏଇଟା, ଆପଣମାନେ ଭାବିଥିବେ ଆଉ କ'ଣ, ଯଦି ଆପଣମାନଙ୍କୁ ଲାଗୁଥିବ ଯେ ଇଏ କ'ଣ ଗୋଟେ ଗିଫ୍ଟ, ବଟ୍ ଆମକୁ ଇଏ ସ୍ପେଶାଲ ଗିଫ୍ଟ ପୁରା। ଇଏ ଆମ ଶ୍ୱଶୁର ଦେଇଛନ୍ତି, ବୈଶାଖୀ ଦେଇଛନ୍ତି ବୋଲି ତ ମୁଁ କହିବିନି, ବୈଶାଖୀ ଆଣିକି ଆସିଛି ଗାଁରୁ, ବଟ୍ ମୋ ଶ୍ୱଶୁର ହିଁ ଦେଇଛନ୍ତି, ଜେଜେବାପା ତାର ଦେଇଛନ୍ତି ଏଇଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ, 10th ପିଲା ଏବେ ଟେଷ୍ଟ ପେପର୍ ତ ଦରକାର ଜାଣିଥିବେ ପଢ଼ିବା ପାଇଁ, ବଟ୍ ଭୁବନେଶ୍ୱରରେ ଆମେ ବହୁତ ଟ୍ରାଏ କରିସାରିଲୁଣୁ, ଏ ଜାଗା ଆସିନି, ଆସିଛି କେଉଁଠିକି କେଉଁଠିକି ଏଇଟା ଆସିନି, ଏ ଜାଗା ଆମେ ବହୁତ ଖୋଜି ସାରିଲୁଣୁ, ଗାଁରେ କେମିତି ମିଳୁଛି, ଗାଁରେ କିନ୍ତୁ ଜଲ୍ଦି ଆସିଯାଇଛି। ଏଠି ଆମେ ଭୁବନେଶ୍ୱରରେ ବହୁତ ଟ୍ରାଏ କଲୁ, ମିଳିଲାନି, ତ ବୈଶାଖୀ ଯେହେତୁ ଗାଁକୁ ଯାଇଥିଲା, ଅବଶ୍ୟ ବୈଶାଖୀ କହିକି ଆଣିଛି, କିନ୍ତୁ ଦେଇଛନ୍ତି ତ ମୋ ଶ୍ୱଶୁର ନା, ସେଥିପାଇଁ ବହୁତ ଖୁସି ଲାଗିଲା ଯେ ଶ୍ୱଶୁର ଆମର ଦେଇଛନ୍ତି, କିନ୍ତୁ ବୈଶାଖୀ କହି କହିକିରି ଆଣିଛି ଯେ ମୁଁ ବର୍ଷା ପାଇଁ, ଜେଜେ ମୁଁ ବର୍ଷା ପାଇଁ ଟେଷ୍ଟ ପେପର୍ ନେଇକି ଯିବି, ଭୁବନେଶ୍ୱରରେ ମିଳୁନି। ତ ଦେଖନ୍ତୁ ସବୁ ସବଜେକ୍ଟର ଅଛି ଟେଷ୍ଟ ପେପର୍, ଆପଣମାନଙ୍କୁ ବେଶୀ କ'ଣ ଦେଖେଇବି, ଆପଣମାନେ ବୋର୍ ହେବେ ପାଠପଢ଼ା କଥା ଯଦି କହିବି, ଟେଷ୍ଟ ପେପର୍। ଆଉ କୁହୁ ପାଇଁ ବି ଗୋଟେ ଛୋଟ ଗିଫ୍ଟ ଆଣିଥିଲା ବୈଶାଖୀ, କୁହୁ ଯେହେତୁ ଆମ ଘରେ ଛୋଟ, ତ ଯିଏ ଯୁଆଡ଼େ ଗଲେ ତା ପାଇଁ ଯାହା ହେଲେ ସବୁ ଆଣନ୍ତି, ଯେହେତୁ କୁହୁ ବୈଶାଖୀକୁ ବେଶୀ ମିସ୍ କରୁଥିଲା, ତ ଫୋନ୍ରେ କାନ୍ଦୁଥିଲା, ଦିଦି ତୁ ଆସୁନୁ ମୋ ପାଇଁ କ'ଣ ଆଣିକି ଆସିବୁ, ବୈଶାଖୀ ପଚାରିଲା, କହିଲା ମୁଁ ତୋ ପାଇଁ କ'ଣ ନେବି କହ, ତ ତା ପାଇଁ ଇଏ ହେଉଛି ଗୋଟେ ଛୋଟ ଡଲ୍ ହାଉସ୍ଟେ, ଭାରି ଡଲ୍ ହାଉସ୍, ଡଲ୍ ହାଉସ୍ କହୁଛି, ଆଉ ମୁଁ ଡଲ୍ ହାଉସ୍ ଯେଉଁଠି ବି ଦେଖୁଛି ବହୁ ଟଙ୍କା ଡଲ୍ ହାଉସ୍, ମାନେ ଆଣିବା ପୁରା ଇମ୍ପସିବୁଲ, ମାନେ 1200, 2000, 800, ଏମିତି 900 ଡଲ୍ ହାଉସ୍ ଗୋଟେ ଗୋଟେ, ଏଇଟା କେତେ ଟଙ୍କା, ଏଇଟା ହେଉଛି 100 ଟଙ୍କା, ଏଇଟା ବି ମୁଁ ଭାବିଥିଲି ବୋଧେ କମ୍ ଟଙ୍କା ହେଇଥିବ, ଏଇଟା 100 ଟଙ୍କା ଆଜି ମୁଁ ଜାଣିଲି। ଏଥିରେ ଲକ୍ ସିଷ୍ଟମ୍ ଅଛି, ଲକ୍ ଆଉ ଚାବି ଅଛି, ଏଥିରେ ପଇସା ଗଳେ ହେବ, ଏପଟରେ ଦେଖନ୍ତୁ ପଇସା ବି ଗଳେ ହେବ, ବଟ୍ ମୁଁ ମନା କଲି, ମୁଁ ଆମର ପଇସା ବହୁତ ଗଳେଇବା ପାଇଁ ଅଛି ସବୁ, ଏଇଟା ତୁ ଖେଳେ, ବାଲକୋନି ଅଛି, ସେ କହୁଛି ଡଗ୍ ହାଉସ୍, ବାଲକୋନି, ୱିଣ୍ଡୋ ସବୁ ଅଛି, ବଢ଼ିଆ କ୍ୟୁଟ୍ସା ହେଇଛି, ସ୍ପେଶାଲି ଆମ ଶ୍ୱଶୁର ଦେଇଛନ୍ତି ବୋଲି ଟେଷ୍ଟ ପେପର୍ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଯାହା ହଉ ଦେଲେ ଆଉ ପାଠ ପଢ଼ିବ, ବ୍ଲାକ୍ ହେଇଗଲା। ନା ମାମୁ କ'ଣ ଇଂଲିଶରେ କହିପାରୁନି, ମାମୁକୁ ସବୁ କ'ଣ ଇଂଲିଶରେ କହିବ, 50ଟାକୁ ଇଂଲିଶରେ କହିବ, କହ 500 ଟଙ୍କା ଦେ ଦେ, ସେ 50ଟାକୁ ଦେ, ମାମୁ କହିବ ଏଇ 50ଟାକୁ ଦେ, କେତେ କହ ଇଂଲିଶରେ, ଏଇଟା କେତେ କହ, 50 ରୁପିଜ 50 ରୁପିଜ 50 ନୁହଁ 50 500
ଦେଖିବେ ତ ଆମ ଘରେ ସବୁବେଳେ ଏଇ ଟାଇପ୍ର ଗହଳି ମସ୍ତି। କେତେ ପଇସା ନୁହଁ, କେତେ ଟଙ୍କା ପଛରେ କହିବି, ମୁଁ କଥା ହେଇସାରେ ଟିକେ ମୋ ଫ୍ରେଣ୍ଡମାନଙ୍କ ସହିତ। ତ ଆମ ଘରେ ସବୁବେଳେ ହେଉଛି ଏଇ ଟାଇପ୍ର ମସ୍ତି, ସବୁବେଳେ 24 ଆୱାର କହିବାକୁ ଗଲେ। ମୁଁ ଯେମିତି କହେନା ଆମେ ଲେଟ୍ରେ ଶୋଉ କାଇଁ ଜାଣିଛନ୍ତି, କାହିଁକିନା ଭଉଣୀ ଆସେ 9:30 ରାଜ ଆସନ୍ତି 10:30 କିମ୍ବା 11:30। ତ ସମୟ ତ ଏମାନଙ୍କ ସହିତ ମିଳେନି, କାହିଁକିନା ଏଇ ଦୁଇଜଣ ଯେହେତୁ ବାହାରକୁ ଯାଆନ୍ତି ଜବ୍ରେ, ତ ଟାଇମ୍ ମିଳେନି। ସେମାନେ ଆସିଲା ପରେ ଆମର ଖାଇବା ପିଇବା ମଜା ମସ୍ତି, ଆଉ ଆମେ ଟିକେ ବହୁତ ମାନେ ଆମ ପରିବାରରେ ଆମେ ସମସ୍ତେ ବହୁତ ଇମୋସ୍ନାଲ୍, ସ୍ପେଶାଲି ମୋ ଭଉଣୀ ଆଉ ମୁଁ। ମୋ ଛୁଆ ତ ଏମାନେ ଇମୋସ୍ନାଲ୍ କ'ଣ ଏତେ ଜାଣିନଥିବେ, ସେମାନଙ୍କ କଥା ମୁଁ କହିପାରିବେନି ଇମୋସ୍ନାଲ୍ ବିଷୟରେ, ବଟ୍ ମୋ ଭଉଣୀ ଆଉ ମୁଁ ବହୁତ ଇମୋସ୍ନାଲ୍। ଆମେ ହେଉଛୁ ଭାରି ମାନେ ଯେଉଁ କହନ୍ତି କ'ଣ ଫ୍ୟାମିଲି ଓରିଏଣ୍ଟେଡ୍, ଆମେ ସମସ୍ତେ ଆମକୁ ମାନେ ଗହଳି ଭଲ ଲାଗେ। ଗହଳି ମିନ୍ସ ଫ୍ୟାମିଲି ଗହଳି ନୁହେଁ ଯେ ବାହାରେ କେଉଁଠି ଯାଇଛୁ ଆଉ ରସ୍ ଏରିଆ ସେଠି ଭଲ ଲାଗେ, ସେମିତି ନୁହେଁ, ଆମକୁ ଫ୍ୟାମିଲିରେ ଗହଳି ଭଲ ଲାଗେ। ଦେଖୁଥିବେ ବ୍ୟାକ୍ଗ୍ରାଉଣ୍ଡରେ ଛୁଆଙ୍କୁ ମୋର ଭଏସ୍ ଦେଖୁଥିବେ, ଆମ ଘରେ ସବୁବେଳେ ମସ୍ତି। ତ କିଛି ଲୋକଙ୍କୁ ବୋଧେ ମାନେ ପରିବାର ଭଲ ଲାଗେନି, ମୁଁ ଯାହା ଭାବୁଛି ମାନେ କିଛି ଲୋକ ବହୁତ ଲୋକ ଅଛନ୍ତି ତାଙ୍କୁ ଏକାଟିଆ ରହିବାକୁ ଭଲ ଲାଗେ, ଆଉ ଏକାଟିଆ ଖାଇବେ ଏକାଟିଆ ଶୋଇବେ, କିନ୍ତୁ ମୋତେ ସବୁବେଳେ ଗହଳିରେ ରହିବା ପାଇଁ ଇଚ୍ଛା, ଫ୍ୟାମିଲିରେ ଗହଳି ମାନେ ମୋ ଛୁଆମାନଙ୍କ ସହିତ ମୋ ପରିବାର ସହିତ। ତ ଓଭର ଆକ୍ଟିଂ, କ'ଣ ଓଭର ଆକ୍ଟିଂ ହେଲା କହିବେ, ଏବେ ଦେଖୁଥିବେ ତ ଆଖିରେ ଦେଖିଲେ ଆମ ଘରେ କ'ଣ ଚାଲିଛି ଏଠି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ସବୁ ଦେଖାଇ ପାରିବିନି। ସବୁ ଦେଖିଲେ ଆପଣମାନେ କହିବେ ଏତେ ସବୁ ଏଗୁଡ଼ା ଦେଖାଉଛି ଆମକୁ ବୋର୍ ଲାଗୁଛି, କାହାକୁ ଖୁସି ଲାଗୁଥିବ। ତ ଯେଉଁ ଖୁସି ମୁମେଣ୍ଟ ସବୁ ଆମ ଘରେ ଦେଖୁନାହାନ୍ତି, ଏବେ ବି ଏଇଠି ଖେଳୁଛନ୍ତି ଏଇଥରେ ମାନେ ମୋରି ଗୋଢ଼ ପାଖରେ ସବୁ ବସିକି ଖେଳୁଛନ୍ତି। ଆମ ଘରକୁ ଯିଏ ଆସିବେ ତାଙ୍କର ଏମିତି ଟାଇମ୍ ପାସ୍ ହେଇଯିବ, ମୁଁ ବା କହୁଛି ମୋତେ ଟାଇମ୍ ମିଳୁନି, ମାନେ ଏମିତି ଟାଇମ୍ ପାସ୍ ମୋର ହେଇଯାଉଛି, ମୋତେ ଟାଇମ୍ ମିଳୁନି ଜମା ବି। ଆଉ ଇଏ କହୁଛନ୍ତି ଓଭର ଆକ୍ଟିଂ, କ'ଣ ଓଭର ଆକ୍ଟିଂ ହେଲା, ଆଉ ଡ୍ରେସ୍ ଆଉ ଶାଢ଼ୀ ଏସବୁ ମୋର ହେଉଛି ସଉକ, ମାନେ ମୁଁ ବହୁତ ସଉକିନ ଏସବୁରେ, ଡ୍ରେସ୍ ଆଉ ଶାଢ଼ୀ ପିନ୍ଧିବାରେ ଆଉ ସଜ ବାଜେଇବାରେ। ମୋ ଘରେ ସମୟ ଜାଣିଛନ୍ତି ମୁଁ ଯେକୌଣସି ମୋର ଫ୍ରେଣ୍ଡ ଯେଉଁମାନେ ମୋ ସହିତ ବହୁତ କ୍ଲୋଜ୍ ମୋର ଫ୍ରେଣ୍ଡମାନେ ମାନେ ମୋ ଘର ପାଖରେ ଯିଏ ରହୁଛନ୍ତି, ହଁ ଟିକେ ମୁଁ କଥା ହେଇସାରେ, ମୁଁ ଯାହା ସହିତ ସବୁ ଫ୍ରେଣ୍ଡ ମୋ ମାନେ ମୋର ଯିଏ ଅତି କ୍ଲୋଜ୍ ଫ୍ରେଣ୍ଡ ସେମାନେ ମୋ ବିଷୟରେ ଜାଣିଥିବେ, ଯଦି ଆସିବେ ସେମାନଙ୍କୁ ପଚାରି ପାରିବେ। ମୁଁ ସବୁ ଫେଷ୍ଟିଭାଲରେ ନୂଆ ପିନ୍ଧିବାକୁ ଭଲ ପାଏ, ହେଇପାରେ ସେ ନୂଆଟି 200-300, ମୁଁ ଦାମିକିଆ ପୋଷାକ ପିନ୍ଧିବାକୁ ଭଲ ପାଏନି, ମୋର ଗୋଟେ ଚଏସ୍ ହେଉଛି ମୁଁ ବେଶୀ ଦାମିକିଆ ବାଲା କପଡ଼ା ପତ୍ର ଜୁଏଲାରୀ ଯାହା ବି ହେଉ ମୁଁ ପିନ୍ଧିବାକୁ ଭଲ ପାଏନି। ହଁ ଯଦି କିଏ ଗିଫ୍ଟ ଦେଲା ତାହେଲେ ପିନ୍ଧିଦେବି ସିଓର, କିନ୍ତୁ ମୁଁ ନିଜେ ଖର୍ଚ୍ଚ କରି କିଣିବା ପାଇଁ ଭଲ ଲାଗେନି ଦାମୀ ଜିନିଷ, ମୋତେ ବ୍ରାଣ୍ଡେଡ଼୍ ଜିନିଷ ଭଲ ଲାଗେନି। ମୁଁ 1000 ଟଙ୍କାରେ 4-5 ପିନ୍ଧିବାକୁ ଭଲ ପାଇବି, ବଟ୍ ଗୋଟେ କେବେ 1000 ଟଙ୍କାରେ ପିନ୍ଧିବିନି, ମୋତେ ଭାରି କଷ୍ଟ ଲାଗେ ଗୋଟେ ଜିନିଷ ଆଣି ପିନ୍ଧିବା ପାଇଁ। ତ ରୁହ ଟିକେ ମୁଁ କଥା ହେଇସାରେ, ତ ଆଉ ଯେକୌଣସି ପୂଜା ପର୍ବ ଫେଷ୍ଟିଭାଲରେ ମୋତେ ନୂଆ ପିନ୍ଧିବା ଭାରି ସଉକ, ମାନେ ମୁଁ ଜିନିଷ ସାଇତିକ ରଖେ, ଯଦି ମୋତେ କିଛି ଦିନ ପୂର୍ବରୁ ମୋତେ ମିଳିଥିବ ନୂଆ କପଡ଼ା ତ ମୁଁ ସେଗୁଡ଼ା ରଖିଦେବି, ପୂଜା ପର୍ବ ପାଇଁ ଆସୁଛି ଏଇ ପୂଜା ମୁଁ ସେଥିରେ ପିନ୍ଧିବି, ମୋତେ ଭାରି ନୂଆ ସଉକ ଆଉ ସଜବାଜ ସଉକ। ବଟ୍ ମୁଁ ଏବେ ହିଁ ସଜବାଜ ହେଉନି, ବହୁତ ଟାଇମ୍ ମିଳୁନି ମୋତେ, ନହେଲେ ମୁଁ ସଜବାଜ ହେବା ପାଇଁ ବହୁତ ଭଲ ପାଏ ଆଉ ନୂଆ ପିନ୍ଧିବାକୁ ବହୁତ ଭଲ ପାଏ। ତ ଓଭର ଆକ୍ଟିଂ ଆପଣଙ୍କୁ କ'ଣ ଲାଗିଲା ମୁଁ ଜାଣିନି, ମୁଁ ନାଁ ନେବାକୁ ଚାହେଁ ନା, ଓଭର ଆକ୍ଟିଂ କହୁଛନ୍ତି। ଆଉ ମୋ ପରିବାର କିନ୍ତୁ ସବୁବେଳେ ଏଇ ଟାଇପ୍ର ସବୁବେଳେ, ଆଉ କାହିଁ ଜାଣିଛନ୍ତି ମୋ ଫ୍ୟାମିଲି ଭଲ ପାଏ, ରାଜ ଅଫିସ୍ ପଳେଇବେ ଆଉ ଝିଅ ଛୋଟ ଥିଲା, ଝିଅ ଛୋଟ ମାନେ ଯେବେ କଥା କହିନଥିଲା, ବହୁତ ବୋର୍ ଲାଗେ ଘରେ ମା ଝିଅ ଆମେ ମାନେ ଏତେ ବୋର୍ ଲାଗେ। ତା'ପରେ ଧୀରେ ଧୀରେ ବର୍ଷା ଆସିଲା ଆମର ମାନେ ଏଠିକା ଲାଇଫ୍କୁ, ମାନେ ସେ ତ ଗାଁରେ ରହୁଥିଲା, ବର୍ଷା ଆସିଲା, ତା'ପରେ ଛୁଟି ଯେତେବେଳେ ହେବ ସମର ଭ୍ୟାକେସନ୍ ହେବ, ମୋର ପୁତୁରା ଆଉ ମୋର ଝିଆରୀ ଜଣେ ଲେଖିଥିଲେ କମେଣ୍ଟ ଦେଇଥିଲେ ଯେ ବହୁତ ସାରା କମେଣ୍ଟ ଆସୁଛି, ମୁଁ ଗୋଟେ କମେଣ୍ଟ ଆପଣମାନଙ୍କୁ କହୁଛି, ଆପଣମାନେ କହିଲେ ଯେ ହଁ ମୁଁ ଇଗ୍ନୋର କରିବି, କିନ୍ତୁ ଆପଣମାନେ ଭାବନ୍ତୁ ଏମାନଙ୍କ କଥାକୁ କେମିତି ଇଗ୍ନୋର କରିବେ। ଜଣେ କହିଲେ ଯେ ଘର ନା ଏଇଟା ହଷ୍ଟେଲ, ତ ମୋ ଘର ବହୁତ ଛୋଟ, ଆପଣମାନେ ଦେଖିଥିବେ ମୋର ହୋମ୍ ଟୁର୍ରେ ମୋ ଘର ବହୁତ ଛୋଟ, କିନ୍ତୁ ମୋ ଝିଆରୀ ପୁତୁରା ଏମାନେ ସବୁ ଆସିଲେ, ମୋ ଶାଶୁ ଶ୍ୱଶୁର ମୋ ବାପା ବୋଉ ଏମାନେ ସବୁ ଆସିଲେ, ମୁଁ କାହାକୁ କେବେ ମନା କରିବା ଭଲ ଲାଗେନା, ବହୁତ ଖୁସି ଲାଗେ ଏମାନେ ଆସନ୍ତି। ହଁ କାମ କରିବା ପାଇଁ କଷ୍ଟ ଲାଗେ, ରୋଷେଇ କରିବା ପାଇଁ କଷ୍ଟ ଲାଗେ, ବଟ୍ କାମ ସରିଗଲା ପରେ ଖୁସି ଲାଗେ, ଯେମିତି କାମ କରିବା ପାଇଁ ଗଲାବେଳୁ କିଚେନ୍କୁ ଏତେ ସାରା ରୋଷେଇ କରିବି, ମୁଣ୍ଡ ବିନ୍ଧି ପକାଏ କ'ଣ ରୋଷେଇ କରିବି, କେମିତି ଖାଇବାକୁ ଦେବି, ଏତେ ବାସନ କେମିତି ଧୋଇବି, ବଟ୍ ଯେତେବେଳେ କାମ ସରିଯାଏ ସେତେବେଳେ ପୁଣି ଖୁସି ଲାଗେ, କାମ ପୂର୍ବରୁ କଷ୍ଟ ଲାଗେ କାମ ସରିଗଲା ପରେ ଖୁସି ଲାଗେ। ତ ସେମାନେ ଆସିଲେ ବି ମନା କରିବା ପାଇଁ ଭଲ ଲାଗେନି, ବହୁତ ଖୁସି ଲାଗେ, ହଁ ଆସନ୍ତୁ ଏନ୍ଜୟ କରିକି ଯାଆନ୍ତୁ, ମୋତେ ବଢ଼ିଆ ଲାଗେ। ତ ସେ ଲେଖିଛନ୍ତି ଯେ ଘର ନା ହଷ୍ଟେଲ, ଯେତେବେଳେ କି ଗୋଟେ ବ୍ଲଗ୍ରେ ମୋର ସମର ଭ୍ୟାକେସନ୍ ଟାଇମ୍ରେ ସେତେବେଳେ ପିହୁ ଆସିଥିଲା, ପିହୁ ଯିଏକି ମୋ ଭଉଣୀ ଝିଅ,
ଆଉ ମୋ ପୁତୁରା ଆସିଥିଲା ଦିବୁ, ଯିଏକି ମୋ ଯାଆଙ୍କ ଝିଅ, ମଝିଆଣୀ ଯାଆଙ୍କ ଝିଅ, ଆଉ ମୋ ଭଉଣୀ ବି ଆସିଥିଲା। ଆମେ ବାକି ଥର ବାକି ହେଲା ଆମ ଛୁଆ ବର୍ଷା ବୈଶାଖୀ କୁହୁ ପିହୁ ଏସବୁକୁ ଦେଖି ସେ କହିଲେ ଯେ ଘର ନାଁ ହଷ୍ଟେଲ। ତ ମୋ ଘର ପ୍ରାୟ ବର୍ଷଟା ଯାକ ଏଇ ଟାଇପ୍ର, ମୋର ସବୁବେଳେ ଗେଷ୍ଟ ଆସନ୍ତି, ବହୁତ ବହୁତ ଗେଷ୍ଟ ଆସନ୍ତି, ଆଉ ସବୁବେଳେ ଯିଏ ନା ମାନେ ପ୍ରତି ମାସରେ ଯିଏ ଯିଏ ଗୋଟେ ଗେଷ୍ଟ ଆସୁଥିବେ। ତ ଆପଣମାନେ କାହିଁକି ଭାବୁଛନ୍ତି ଆକ୍ଟିଂ? ମୋ ଲାଇଫ୍ ଏଇଆ, ମୁଁ ବ୍ଲଗିଂ କଲି ତ ଆପଣମାନେ ମୋର ମୋ ଲାଇଫ୍ ଦେଖିଲେ, ତ ମୋ ଲାଇଫ୍ ଆପଣ ଦେଖିପାରିନଥାନ୍ତେ ନହେଲେ। ମୁଁ ବ୍ଲଗିଂ କଲି ବୋଲି ଆପଣ ମୋ ଲାଇଫ୍ ଦେଖିଲେ ଆପଣଙ୍କୁ ଲାଗୁଛି ଆକ୍ଟିଂ, କିନ୍ତୁ ମୋ ଲାଇଫ୍ ହେଲା ଏଇଆ। ମୋ ଲାଇଫ୍ରେ ସବୁବେଳେ ଗେଷ୍ଟ, ହଁ ମୁଁ ଯେମିତି କହିଲି ଆମ ମାଆ ଝିଅ ରହୁ, ମୋ ଝିଅ ହେଲା ପରେ ବହୁତ ଲାଗେ ବୋର। ତା'ପରେ ବର୍ଷା ଆସିଲା ଏଠି ପାଠ ପଢ଼ିବା ପାଇଁ, ସେ ଫୋର୍ କ୍ଲାସ୍ରୁ ଏଇଠି ପଢ଼ୁଛି, ତ ବର୍ଷା ଆସିଲା। ବର୍ଷା ହେଉଛି ମୋ ବଡ଼ ଦେଢ଼ୁଶୁରଙ୍କର ଝିଅ। ତା'ପରେ ବର୍ଷା ଆସିଲା, ଆଉ ବୈଶାଖୀ ଏବେ 6 ମାସ 7 ମାସ ହବ ଏଠି ଆସିଛି, କିନୁ ବର୍ଷର ବୈଶାଖୀ କିନ୍ତୁ ବର୍ଷର 3-4 ମାସ ଏଇଠି କଟାଏ ମୋ ସହିତ, ଆଉ ଗାଁରେ ବାକି ମାସ ମାନେ ରହେ। ବଟ୍ ଏବେ 6-7 ମାସ ନାହିଁ, ସେ କଣ୍ଟିନ୍ୟୁସ୍ ଆମ ସହିତ ରହୁଛି। କାହିଁକିନା ମାନେ ଆମ ଗାଁଟା ହେଉଛି ଏମିତି, ଆମ ଗାଁରେ ଆପଣମାନେ ରହିଲେ ଜାଣିବେ, କହିବାକୁ ସମସ୍ତଙ୍କୁ ଯିଏ ଆମ ଗାଁରେ ମେନ୍ଲି ବହୁତ ଗାଁରେ ଗାଁ ଥିବ ଓଡ଼ିଶା ପଟରେ ପାଣିର ପ୍ରୋବ୍ଲେମ୍, ଆମ ଗାଁରେ ହେଉଛି ପାଣି ପ୍ରୋବ୍ଲେମ୍। ଆମ ଗାଁରେ ଏକରେ ଲୁଣି ପାଣି, ଯେଉଁଟାକି ଆପଣ ପିଇପାରିବେନି, ଆଉ କପଡ଼ା ଧୋଇବା ତ ମାନେ କପଡ଼ା ବି ଧୋଇ ହେବନି, କପଡ଼ା ଏଲୋ ଏଲୋ ବସିଯାଏ। ପାଣି 1 କିଲୋମିଟର ଉପରେ ବୋହିଲେ ଯାଇକିରି ଗାଧୁଆ ହେବ, ବୋହିଲେ ଯାଇକିରି ରୋଷେଇ ହେବ, ବୋହିଲେ ପାଣି ପିଆ ହେବ। ତ ପାଣି ବୋହିବା ତ ସମସ୍ତେ ଶିଖିନଥାନ୍ତି ଛୋଟବେଳଠୁ, ଯେମିତିକି ମୁଁ ଛୋଟବେଳଠୁ ଭୁବନେଶ୍ୱରରେ ପାଠ ପଢ଼ିଛି, ତ ପାଣି ବୋହିବା ମୁଁ ଜମା ବି ଶିଖିନି। ଯଦି ବୋହିବି ବାଲ୍ଟିରେ, ଗରା ଆସେନି, ଗରା ବୋହି ଆସିବନି। ମୋ ଝିଅ କହୁଛି ମୁଁ ଶିଖିଛି, ଟିକେ ଟିକେ ଗାଁକୁ ଗଲେ ଟିଫିନ୍ରେ ବୋହେ ପାଣି, ତ ସେଇଆକୁ ସେ କହୁ ଛୋଟ ଛୋଟ ଟିଫିନ୍ ଆମେ ଧରେଇଦେଉ। ତ ମୁଁ ପାଣି ବୋହିବା ଗରାରେ ଶିଖିନି, ବାଲ୍ଟିରେ ବୋହିବି, ତ ବାଲ୍ଟିରେ କେତେ କେତେ ପାଣି ବୋହିବି। ତା'ପରେ ଆମେ ଭୁବନେଶ୍ୱର ହେଉଛୁ, ସେସବୁ ହାବିଟ୍ ତ ନାହିଁ ଛୋଟବେଳଠୁ। ମୁଁ କ୍ଲାସ୍ 3ରୁ ଭୁବନେଶ୍ୱରରେ ପଢ଼ିଛି, ଯେହେତୁ ମୋ ବାପା ଏଠି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ତ ସେଥିପାଇଁକା ଏସବୁ ହାବିଟ୍ ନାହିଁ। ବହୁତ ସାରା କମେଣ୍ଟ ଆସୁଛି, ତ ମାନେ ମୁଁ ସେସବୁ ମାନେ କହିବାକୁ ବାଧ୍ୟ ହେଲି ଏବେ। ମାନେ ଜଣେ ଲେଖିଥିଲେ ଆଜି ଓଭର ଆକ୍ଟିଂ, ତ ଦେଖୁଛନ୍ତି ମୋର ରିଅଲ୍ ହେଉଛି ଏସବୁ। ଆଉ ମାନେ ଘରକୁ ମାନେ ଆସିଗଲେ ଯଦି ରାଜ ଆଉ ଭଉଣୀ ଆହୁରି ମସ୍ତି ଚାଲେ, ଗପ ସପ ହୋ ହାଲାରେ ମାନେ ଚାଲିଥିବ ଆମ ଘର। ତ ସମସ୍ତେ ମୋ ପଡ଼ିଶା ଘରମାନେ ବି ଏଠି କହିବେ, ମୋ ଫ୍ରେଣ୍ଡମାନେ, ତମେ କେମିତି ମ୍ୟାନେଜ୍ କରୁଛ? ମୋତେ ଏ କଥାରେ ଶୁଣିଲେ ଆହୁରି ଖୁସି ଲାଗେ ଯେ ଯାହା ହଉ ମୁଁ ବୋଧେ ମ୍ୟାନେଜ୍ କରିପାରୁଛି, ମୋତେ କେମିତି ଏମିତି କହିପାରୁଛନ୍ତି, ତ ତମେ କେମିତି ମ୍ୟାନେଜ୍ କରୁଛ ମୋ ଫ୍ରେଣ୍ଡମାନେ କହନ୍ତି। ତ ମୋତେ ବହୁତ ଖୁସି ଲାଗେ ଯେ ଯାହା ବି କହିଲେ, କିନ୍ତୁ ମୋତେ ମୋ ପରିବାର ବହୁତ ଫେଭରେଟ୍। ଆଉ ଯାହାକୁ ଓଭର ଆକ୍ଟିଂ ଲାଗୁଛି, ଯାହାକୁ ଆକ୍ଟିଂ ଲାଗୁଛି ଲାଗୁ, ମୁଁ ମାନେ କହିବାକୁ ଇଚ୍ଛା ଥିଲା ତ ଏଇସବୁ କହିଦେବି, ଆଉ ଆପଣମାନେ ପ୍ଲିଜ୍ ଖରାପ ଭାବିବେନି। ତ ଦେଖନ୍ତୁ ଆଙ୍କୁ ସବୁ ସାଇଲେଣ୍ଟ କରାଇଥିଲି, ଇଏ ଏବେ ମସ୍ତି କରିବେ, ତ ମୁଁ ଚାଲିଲି, ଆଉ ଏମାନଙ୍କୁ ଚୁପଚାପ ବସେଇଛି, ଚୁପଚାପ ବସିଛନ୍ତି, ଏମାନେ ବ୍ୟସ୍ତ ହେଉଛନ୍ତି ଗପିବେ ବୋଲି। ଛୁଆଙ୍କ ସହିତ ମସ୍ତି ସରିଲା ଆଉ ଆସିଗଲି ମୁଁ ପୁଣି କିଚେନ୍କୁ। ଏବେ ମୁଁ ରାତିର ଖାଇବା ପାଇଁ ରୋଷେଇ କରୁଛି, ସନ୍ତୁଳା ବନାଉଛି ଆଜି, ମିକ୍ସ ସନ୍ତୁଳା। ଯେହେତୁ ଫ୍ରିଜ୍ରେ ଏତେ ସାରା ପରିବା ଅଛି, ଦେଖିଥିବେ ଗାଁରୁ କିଛି ଆସିଥିଲା, ଆଉ ଏଠୁ ବି ମାର୍କେଟରୁ କିଛି ଆମେ କିଣିଥିଲୁ ଜଷ୍ଟ ତା ପୂର୍ବରୁ। ତ ସବୁତକ ପରିବା ରାଜ କହିବେ ଏମିତି ସବୁବେଳେ ସନ୍ତୁଳା କରିଦେ, ପରିବା ଯେମିତିକି ନଷ୍ଟ ନହେବ, ସେଥିପାଇଁ ମିକ୍ସ ପରିବା ସବୁ କାଟିଦେଇଛି, କାଙ୍କଡ଼, କଖାରୁ, ଝୁଡ଼ଙ୍ଗ, ଜହ୍ନି, ଆଳୁ, ବାଇଗଣ, ସାରୁ। ସାରୁ ମୁଁ ସବୁଥିରେ ୟୁଜ୍ କରେ, କାହିଁକିନା ସାରୁ ପକାଇଲେ ଟିକିଏ ମାନେ ସେଟା ଟିକେ ଠିକ୍ ଠିକ୍ ଟାଇପ୍ର ବହଳିଆ ଟାଇପ୍ର ଆସିଯାଏ ତରକାରୀଟା, ସେଥିପାଇଁ ମୁଁ ସବୁ ପରିବାରେ ସାରୁ ବି ପକାଏ। ତ କିଛି ନାହିଁ, ବେଶୀ କିଛି ମସଲା ନାହିଁ, ପିଆଜ କଟା, ରସୁଣ ଛେଚା, ଆଉ ସେମିତି ମୁଁ ମାନେ ପୁରା ସିମ୍ପଲ୍ ୱେରେ କରୁଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତେଲ କମ୍, ଜିରା ସୋରିଷ ଫୁଟେଇଛି, ଆଉ ପାଉଡ଼ର ଦେବି ଟିକିଏ ଟିକିଏ, ଚିଲି ପାଉଡ଼ର ଦେବି ଅଳ୍ପ ଅଳ୍ପ। ସନ୍ତୁଳା ଆଉ ରୁଟି ବେଶୀ କରିବାର ନାହିଁ, ରୁଟି କେବଳ 5 ପଟ କରିବାର ଅଛି। ବର୍ଷା ଯେଉଁ ବୈଶାଖୀ କୁହୁ ମୁଁ ଖାଇବୁ ରୁଟି, ବୈଶାଖୀ କୁହୁ ମୁଁ ଖାଇବୁ ରୁଟି, ଆଉ ସମସ୍ତେ ଭାତ ଖାଇବେ। ଆମ ଘରେ ଯେମିତିକି ମୁଁ କହେ ଭାତ ପ୍ରିୟ, ଆମର ସମସ୍ତେ ପ୍ରାୟ ସମସ୍ତେ ଭାତ ଖାଇବାକୁ ବେଶୀ ଭଲ ପାଆନ୍ତି। ପାଉଡ଼ର ଏଠି ମୁଁ କ'ଣ କ'ଣ ନେଇଛି, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ଟମାଟୋ, ହଳଦୀ, ଏସବୁ ମୁଁ ଏବେ ମିକ୍ସ କରିଦେବି, ମିକ୍ସ କରି ଘୋଡ଼େଇ ଦେବି। ତାକୁ ସବୁ ସନ୍ତୁଳିକି ମୁଁ ଗୋଟେ ଗ୍ଲାସ୍ ପାଣି ଦେବି, ତା'ପରେ ହେଇଯିବ ମିକ୍ସ ସନ୍ତୁଳା। ଯେତେବେଳେ ବେଶୀ ପରିବା ଘରେ ଥାଏ, ତ ସେତେବେଳେ ମୁଁ ଏଇ ଟାଇପ୍ର ମିକ୍ସ ସନ୍ତୁଳା କରିଦିଏ, ଯେମିତିକି କୌଣସି ପରିବାଟା ନଷ୍ଟ ନହେବ,
ଆଉ ନ ସଢ଼ିଯିବ। ତ ଏଇ ଟାଇପ୍ର ସନ୍ତୁଳା ମୋତେ ରାଜ କହନ୍ତି କରିବା ପାଇଁ, ଆଉ ରାଜକୁ ବହୁତ ଭଲ ଲାଗେ, ଘରେ ସମସ୍ତଙ୍କୁ ଭଲ ଲାଗେ ଏଇ ଟାଇପ୍ର ସନ୍ତୁଳା। ଏବେ ସନ୍ତୁଳି ଦେଲି, ଘୋଡ଼େଇଥିଲି, ସେ କିଛି କିଛି ସିଝିଗଲା, ଏବେ ପାଣି ଖାଇବା ଆମର ସରିଗଲା। ଆମେ ଏବେ ବାଲକୋନିରେ ବସିଛୁ, ୟାର ମୋର, ଭାଇର ମୋର, ଆଉ ସେପଟରେ ଆମର ଚାଉଳ ବସ୍ତା। ମୁଁ କ'ଣ କରିବି, କାହିଁକିନା ଗାଁରୁ ତ ସବୁବେଳେ ଚାଉଳ ଆସୁଛି ଯାଉଛି ଆସୁଛି ସରୁଛି, ତ ଚାଉଳ ବସ୍ତା ଏଇଠି ରଖାହେଇଛି। ଘର ତ ଜାଗା ନାହିଁ ଚାଉଳ ବସ୍ତା କେଉଁଠି ରଖିବା ପାଇଁ, କାହିଁକିନା ଅଲରେଡ଼ି ଘରେ ଆହୁରି ଚାଉଳ ବସ୍ତା ଅଛି। ତ ଡିନରରେ କ'ଣ କଲୁ, ସନ୍ତୁଳା ରୁଟି ମୁଁ ଖାଇଲି, ରୁଟି ସନ୍ତୁଳା ଆଉ ଭାତ ମୁଁ ଉଠେ, କାହିଁକିନା ଭାତ ମୋର ବହୁତ ଫେଭରେଟ୍, ଆଉ ଭାତ ମୋର ୱିକ୍ନେସ୍, ଭାତ ବିନା ମୁଁ ବଞ୍ଚିପାରେନି। ଇଏ ଖାଇଲା ଭାତ ତରକାରୀ କାକୁଡ଼ି ସାଲାଡ଼, ଆଉ ଦିନରେ ଥିଲା କଲରା ଭଜା, ଦିନରେ କଲରା ଭଜା ହେଇଥିଲା। ଆଉ କମେଣ୍ଟ ଆସିଥିଲା, ଜଣେ ଡିଅର କମେଣ୍ଟ କରିଥିଲେ, ଡିଅର ଚୁଡ଼ି ରଙ୍ଗ ୱେରେ ପିନ୍ଧିଛି, ନାଇଁ ରଙ୍ଗ ୱେରେ ନାହିଁ, ଆକ୍ଚୁଆଲି ମୋ ମାନେ ଭଉଣୀ ଦେଇ କହିଲା ଯେ ତୁ ଯେତେବେଳେ ଚୁଡ଼ିଟାକୁ ଏମିତି ଦେଖିକି ଦେଖେଇବୁ ତୋ ଉପରକୁ ଅରେଞ୍ଜ ରହିବ ଆଉ ଇଏ ଠିକ୍ ଲାଗିବ, ଆଉ ତଳକୁ ତ ହାତ ଖାଆକୁ ଦେଖାଯିବନି, ତୁ ଟେକିକି ଦେଖେଇବୁ ଅଲରେଡ଼ି, ତ ମୁଁ ଟେକିକି ଦେଖା ହେବ ବୋଲି ଉପରକୁ ତ ଠିକ୍ ଲାଗୁଛି, ବଟ୍ ମୁଁ କହୁଥିଲି ଯେ ଏମିତି ପିନ୍ଧିବି ଉପରେ ଅରେଞ୍ଜ ରଖିବି, ତ ଏମିତି ଦେଖିବାକୁ ଗଲେ ଓଲଟା ଲାଗୁଛି, ବଟ୍ ଏମିତି ଦେଖିବାକୁ ଗଲେ ଠିକ୍ ଲାଗୁଛି। ତ ସେ କହିଲା ଯେ ତୁ ଟେକିକି ଦେଖେଇବୁ ଯେହେତୁ ହାତ, ତାହେଲେ ତୁ ଏମିତି ପିନ୍ଧେ, ତ ମୁଁ ସେଥିପାଇଁକା ଏଇ ହିସାବରେ ଠିକ୍ ଅଛି, ବଟ୍ ଏଇ ହିସାବରେ ଓଲଟା ଲାଗୁଛି। ତ କିଛି ନାହିଁ, ମୁଁ ତାକୁ ଏବେ ଚେଞ୍ଜ କରିଦେବି, ମୋତେ ବହୁତ ପିନ୍ଧିବାକୁ ଏବେ ଇଚ୍ଛା ଅଛି, ବହୁତ ଦିନ ଯାଇକି ପିନ୍ଧିବି। ଆମେ ଏବେ ବାଲକୋନିରେ ବସିଛୁ, ଯେମିତି କହିଲେ ବହୁତ ଥଣ୍ଡା ଲାଗେ ଏଇଠି ବସିଲେ, ବର୍ଷା ବହୁତ ହେଲା ଆଜି କିନ୍ତୁ ଥଣ୍ଡା ଲାଗୁନି, ଗରମ ଲାଗୁଛି, ବହୁତ ଗୁଳୁଗୁଳି ଲାଗୁଛି। ତ ଆମେ ଦୁଇ ଜଣ ଆସି ଏଠି ଥଣ୍ଡା ଖାଉଛୁ, ଏ ଫ୍ୟାନ୍ଟା ଆମର ଥଣ୍ଡା ପବନ ଟାଣେ, କୁହୁ ଆଉ ବର୍ଷା ଶୋଇ ପଡ଼ିଲାଣି, ଯେମିତିକି ତାଙ୍କର ସକାଳେ ସ୍କୁଲ ଟିଉସନ୍ ସବୁ ଯିବେ, ସେମାନେ ଶୋଇ ପଡ଼ିଲେଣି, ରାଜ ଟିଭି ଦେଖୁଛନ୍ତି, କ'ଣ ମୁଭି ଦେଖୁଛନ୍ତି, ସାଉଥ୍ ମୁଭି। ତ ଆମେ ଏଠି ବସିକି ପବନ ଖାଉଛୁ, ଆଉ କିଛି ନାହିଁ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଏଇ କ ଲାଇକ୍ କରିଦେବେ, ସେଇଆ କହିପାରିବେନି, ମାନେ ଥରେ କହିଥିଲା ଗୋଟେ ଭିଡ଼ିଓ ମୋର ସେଇଟା ସେଭ୍ ହେଇନଥିଲା, ଦେଖନ୍ତୁ କେମିତି କହିଲା, ଲାଇକ୍ କରିବିନି କହିବନି, ତ ଆପଣମାନେ ମାଇଣ୍ଡ କରିବେନି, ତ ଲାଇକ୍ କରିଦେବେ, ମୁଁ କହିଦେଉଛି ସେ ନ କହୁ, ଲାଇକ୍ କରିଦେବେ, କମେଣ୍ଟ କରି କହିଦେବେ ଆଜିର ବ୍ଲଗ୍ଟି କେମିତି ଲାଗିଲା, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ହିଟ୍ କରିଦେବେ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼୍ କରିବିନି ଆପଣମାନଙ୍କୁ ସିଓର ଜଣେଇବି, କାହିଁକିନା ଆପଣମାନେ ୱେଟ୍ କରି ବସୁଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ଆପଣମାନଙ୍କୁ ମୁଁ ସିଓର ଜଣେଇବି। ଆପଣମାନଙ୍କୁ ଯଦି ଦେଖୁନି ତାହେଲେ ମୋ ଭିଡ଼ିଓ ଚିନୁ ଡେଲି ଲାଇଫ୍ ମାରିକି ସର୍ଚ୍ଚ କରି ଦେଖିନେବେ। କାଲିର ଭିଡ଼ିଓଟା ବହୁତ କମ୍ ଭିୟର ଅଛନ୍ତି, କାହିଁକିନା ବହୁତ ଲୋକଙ୍କୁ ମୋର ଫ୍ରେଣ୍ଡମାନଙ୍କୁ ଶୋ କରିନି ସେଇଟା, କାହିଁକିନା ଲେଟ୍ ପୋଷ୍ଟ ହେଇଥିଲା। ଆଉ କମେଣ୍ଟ କରିବା ପାଇଁ ମୁଁ ଯେମିତି କହିଲି ଯେ କ'ଣ ସବୁ ଗିଫ୍ଟ ମିଳିଛି, କମେଣ୍ଟ କରିବାକୁ ଜମା ଭୁଲିବେନି, ରାକ୍ଷୀରେ ଆପଣମାନଙ୍କୁ କ'ଣ ସବୁ ମିଳିଛି, ଆଉ କିଛି କହିବିନି, ବହୁତ ନିଦ ଲାଗିଲାଣି, ଆଉ କେତେ ରାତି ଯାକେ ମୁଁ ବ୍ଲଗିଂ କରୁଛି, ଏବେ 12 ରାଇଟ୍ 12 ଯାଉଛୁ ଆମେ ଶୋଇବା ପାଇଁ, ଆଉ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ବାଏ ବାଏ, ଲଭ୍ ୟୁ, ଗୁଡ଼୍ ନାଇଟ୍, ଶୁଭରାତ୍ରୀ।